ଆତ୍ମବିଶ୍ୱାସ, ଆତ୍ମବିଶ୍ୱାସ ଗୋଟା ଏଭଳି ଜିନିଷ, ଯେଉଁ କାମ ନ ହେଇପାରେ ସେ କାମକୁ ସେ କରିଦିଏ। ଆତ୍ମବିଶ୍ୱାସ। ଶରୀରରେ ଶକ୍ତି ଅଛି କିନ୍ତୁ ପ୍ରଗାଢ଼ ଶକ୍ତି ନାହିଁ। ଆତ୍ମବିଶ୍ୱାସ ପାଖରେ ଶକ୍ତି ନାହିଁ କିନ୍ତୁ ପ୍ରଗାଢ଼ ଶକ୍ତି ଅଛି, ଯେଉଁ ଶକ୍ତି କି ନ ହେବା କାମକୁ କରିଦେବ। ମୋତେ ଯଦି କିଏ ପଚାରେ ଆତ୍ମବିଶ୍ୱାସ କାହାକୁ କୁହନ୍ତି, ମୁଁ କହିବି ଯେଉଁ କାମଟା ଯିଏ ନ କରିପାରିବ ସେଇ କାମଟା ଯିଏ କରିପାରିଲା ସିଏ ହେଲା ଆତ୍ମବିଶ୍ୱାସୀ। ଆତ୍ମବିଶ୍ୱାସ ସେଇଆକୁ କୁହାଯାଏ, ଯେଉଁ କାମଟା ନ ହେଇପାରିବ ସେଇ କାମଟା ହେଲା ଆତ୍ମବିଶ୍ୱାସ। ତ ଗୋଟା କଥା କହୁଛି, ଆପଣ ବୁଝିଯିବେ ସବୁ। ଜଙ୍ଗଲରେ କାହିଁ ବଡ଼ ବଡ଼ ଜୀବ ସବୁ ଅଛନ୍ତି। ହାତୀ ଅଛି, ବଡ଼ ଜୀବ, କିନ୍ତୁ ଜଙ୍ଗଲର ରାଜା ହାତୀ ନୁହେଁ। ଜଙ୍ଗଲର ରାଜା ସିଂହ। କାହିଁକି ନା ତା ପାଖରେ ଆତ୍ମବିଶ୍ୱାସ ଅଛି। ସେ ସଦାବେଳ ପାଇଁକା ଭାବେ ଯେ ମୁଁ ରାଜା, ତେଣୁକରି ସେଥିପାଇଁ ସିଏ ରାଜା।